ତ ନମସ୍କାର ସାଙ୍ଗମାନେ, ୱେଲକମ୍ ଟୁ ମାଇ ଚ୍ୟାନେଲ୍। ଆପଣମାନେ ତ ଜାଣିଛନ୍ତି ଫ୍ୟାନ୍ ହେଉଛି ଏକ ଭେରି ଏସେନ୍ସିଆଲ୍ ଜିନିଷ। ଫ୍ୟାନ୍ ବିନା କେହି ରହିପାରିବେନି। ତ ବେଳେବେଳେ ଏମିତି ହେଇଥାଏ କି ଫ୍ୟାନ୍ର ସ୍ପିଡ଼୍ ଧୀରେ ଧୀରେ କମ୍ ହୋଇଯାଇଥାଇପାରେ। ଆପଣଙ୍କର ସିଲିଂ ଫ୍ୟାନ୍ ହେଉ କିମ୍ବା ଷ୍ଟାଣ୍ଡ ଫ୍ୟାନ୍ ହେଉ କିମ୍ବା ୱାଲ୍ ଫ୍ୟାନ୍ ହେଉ। ତ ଏଇ ଧୂଳି ଜମି ଯେଉଁ ଫ୍ୟାନ୍ଟି ଆମର ସ୍ଲୋ ବୁଲିଥାଏ, ତା'ର କେମିତି ଆମେ ଏହାକୁ ସଲ୍ଭ କରିବା? ତ ଏଥିପାଇଁ ବିଭିନ୍ନ ପ୍ରକାର ଟୁଲ୍ସ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଏ ଫ୍ୟାନ୍ଟି କେମିତି ଧୀରେ ଧୀରେ ବୁଲୁଛି। ଏହାର ମୁଖ୍ୟ କାରଣ ହେଉଛି ଏଥିରେ ଧୂଳି ଜମି ଯାଇଛି, ଯାହାଫଳରେ କି ଇଏ ବହୁତ ଧୀରେ ଧୀରେ ବୁଲୁଛି। ଆପଣଙ୍କ ଘରେ ଷ୍ଟାଣ୍ଡ ଫ୍ୟାନ୍ ମଧ୍ୟ ଥିବ, ଷ୍ଟାଣ୍ଡ ଫ୍ୟାନ୍ରେ ବି ସେମ୍ କଣ୍ଡିସନ୍ ହୋଇଥାଏ। ତ ଏହାକୁ ଆମେ କେମିତି ସଲ୍ଭ କରିପାରିବା? ଏହା ପାଇଁ ବିଭିନ୍ନ ପ୍ରକାରର ଟୁଲ୍ସ ଅଛି, ଯାହାକି ବ୍ରସ୍ ଅଛି ସଫା କରିବା ପାଇଁ। ତ ଏଇ ବ୍ରସ୍ରେ ଆପଣମାନେ ଏମିତି ଫ୍ୟାନ୍କୁ ସିଲିଂ ଫ୍ୟାନ୍କୁ ସଫା କରିପାରିବେ, ଯଦ୍ୱାରା କି ଆପଣ ଫ୍ୟାନ୍ ଭଲରେ ଚାଲିବ। ଆଉ ସେକେଣ୍ଡ ୱେ ଅଛି, ଆପଣ ନିଜେ ମଧ୍ୟ ଠିଆ ହୋଇ କୌଣସି ସିଡ଼ି ସାହାଯ୍ୟରେ ଫ୍ୟାନ୍କୁ ସଫା କରିପାରିବେ, ଯଦ୍ୱାରା କି ତା ବ୍ଲେଡ଼୍ରୁ ଆପଣମାନେ ଧୂଳି ସଫା କଲେ ବହୁତ ଜଲ୍ଦି ସ୍ପିଡ଼୍ ବୁଲିବ। ଇଏ ହେଉଛି ଏକ ବ୍ରସ୍, ଯାହାକି ଆପଣମାନେ ଷ୍ଟାଣ୍ଡ ଫ୍ୟାନ୍କୁ ବି ଭଲ ଭାବରେ ସଫା କରିପାରିବେ। ଏହା ଆପଣମାନେ ମାର୍କେଟରେ ବହୁତ କମ୍ ମୂଲ୍ୟରେ ପାଇପାରିବେ। ଆଉ ଏହି ଉପାୟରେ ମଧ୍ୟ ଆପଣମାନେ ତଳେ ଠିଆ ହୋଇ ସିଲିଂ ଫ୍ୟାନ୍ରୁ ଧୂଳିକି ସଫା କରିପାରିବେ, ଯାହାଫଳରେ କି ଫ୍ୟାନ୍ଟି ବହୁତ ଜଲ୍ଦି ଆପଣଙ୍କର ସ୍ପିଡ଼୍ ଦେବ। ଏହା ପ୍ରତି ଆପଣମାନେ ଧ୍ୟାନ ଦେବେ କି ଯେତେବେଳେ ଆପଣମାନେ ସଫା କରିବେ, ନିଜର ଟିକେ ଧ୍ୟାନ ଦେବେ। ଧୂଳି ଆଖିରେ ପଡ଼ିପାରେ କିମ୍ବା ଫ୍ୟାନ୍ ଦେଖନ୍ତୁ ଏବେ ବହୁତ ଜଲ୍ଦି ବୁଲିବାରେ ଲାଗିଛି। ଆପଣମାନେ ଯଦି ଭଲ ଭାବରେ ଫ୍ୟାନ୍ଟିକୁ ସଫା କରିଦେଉଛନ୍ତି, ତ ଫ୍ୟାନ୍ର ସ୍ପିଡ଼୍ ଅଟୋମେଟିକ୍ ଧୀରେ ଧୀରେ ବଢ଼ି ଚାଲିବ। ଏଥିପାଇଁ କୌଣସି ଖର୍ଚ୍ଚ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ କି କାହା ପାଖକୁ ଯିବାକୁ ପଡ଼ିବ ନାହିଁ। ଧନ୍ୟବାଦ।